भवानी मालवन दुर्गा आज तोरी कोणी मा ए जंगल गोटाए दस्युर परिचय बंची मा मालो कौन पाइल मा कौन पाई मत ए जंगल गोटाए पथहरा मनीष सजाई देल मा हाँ ये ना किए रे बाबू दस्यु ए जंगल रही लोकंर उपकार करू जीवन में केवे कहार अनिष्ट घटेबुनि आउ मा आउ तू मत जंगल में गोटे दस्युर परिचय बचाई मा वाह मारिबाक पड़िबो मा मारिबाक पड़िबो तोर महिमा अरे हो मो होछि ए जंगल दस्यु नाटा मोर ज्वाला सिंह भल मनीष मानक मु गोटे भल मनीष और शैतान मानक मु गोटे शैतान किंतु गोटे कथा मो मन को कहीं बारंबार विव्रत करुछि अरे से स्वप्न ना वास्तविक सत ना मिछ जोटा कि मु चिंता भी करी पारुनी जे एटा वास्तविक ना स्वप्न आउ कतटा होछि मु नदी रे भासी जाउछि आखल चित्कार करुछि ए भाई मते बच्चा आउ सेपटे मो बड़ भाई डाक पकड़ते अरे किए कौटी अछ आस रे आस आस मो सान भाईटा को बचाई दिया किंतु ना कहीं मध्य बंचीबे बसुना केमिति बंचिली कौन है सहीटा मोर मन नहीं एतिके जानी दीर्घ वर्ष धरी ए जंगल में पड़ी रही गोटे पथहरा मनीष लक्ष्य विहीन मनीष भालो यहाँ जब सत्यता ही थे बस अरे किए कौन है अरे उठ कौन है अरे केबे तू आउ से प्रश्न मो पचारे तू किए बे शैतान तू शैतान हां मो गुठाए शैतान आ तो बोले शैतान बारंकर बप्पा होछि मो एकदम चुप आज्ञा चुप आपनकर बप्पा पिटी पकाइबा पळेबा माटो फाटाइ जा पळेबा आपनकर बप्पा आज्ञा माटो हो जा पळेबा ए जगह छाड़ी जीव नाई रे मरबू कौन कहलु ए जगह छाड़ी जीव ना मरबू ए जंगल हो मो घर आ जंगल छाड़ी जा कहूँ ए बाबू भल दशा तु तो पलि जा मुझे पलि जा बाबा बुआ दी न मारिला पर्यंत ए जगह छाड़ी मु कुआडे जीवी अरे ओ मनीष मारण मारी नहीं डेरी हो मनीष कौन अपराध कर तोर के दस करथिबे अबे कोठा डेरी हो मनीष और तो अबे एटा हेउछे मो शत्रु कौन हैला और शत्रु को संहार करिबा हेउछि मोर कर्तव्य जे मोर कहलु तो आखिरे प्रत्येक मनीष गोटे गोटे शत्रु ए चंडाल मनीष भितर संपर्क रहिबा उचित मित्रतार भाव रहिबा उचित हेले शत्रुतार भाव नुह तो ठारो नीति उपदेश सुनिबा पाई मो पाखरे समय नाही कौन हैला मन रख प्रथम तोते मारी मारिबू हां तापरे बाप पुओ दी को मारिबी तोर तो साहस मारिबा को पड़िबो मारी देबे मत मारिबू मारण प्रथम सड़ा तू मरिबू मत मारिबू मारी देबे
ମୋତେ ଆଉ ମୋ ପୁତ୍ରକୁ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଭାଇ ମହାଶୟ ଆରେ ମତେ କାହିଁକି ଧନ୍ୟବାଦ ଜଣାଉଛ? ଆରେ ଧନ୍ୟବାଦ ଜଣାଇବାର ଅଛି ତ ସେଇ ଉପରବାଲାକୁ ଧନ୍ୟବାଦ ଜଣାଅ, ସେଇ ବାବାର ଦୁର୍ଗାଙ୍କୁ ଧନ୍ୟବାଦ ଜଣାଅ। ଆରେ ସେ ତମର ମଙ୍ଗଳ କରିବେ। ଆରେ ମୁଁ କିଏ? ମୁଁ ତ ତମ ଭଳି ଗୋଟେ ମଣିଷ, ଆଉ ମଣିଷ ପଡ଼ିଆ ହିସାବରେ ତମେ ବିପଦରେ ପଡ଼ିଥିଲ, ତମକୁ ଟିକେ ଛୋଟିଆ ସାହାଯ୍ୟ କରିଛି, ବାସ୍ ଏତିକି ମାତ୍ର। ଏ ମହାଶୟ ତମେ କିଏ? ଆଉ ସେମାନେ କ'ଣ ପାଇଁ ତମକୁ ମାରିଥିଲେ? ଆରେ କି ଦୋଷ ତମେ କରିଥିଲ? ମୋ ପରିଚୟ ଶୁଣିବ ବାବୁ? ନିଶ୍ଚୟ ମହାଶୟ। ତାହେଲେ ଶୁଣ ବାବୁ ମୋ ପରିଚୟ। କୁହନ୍ତୁ ମହାଶୟ କୁହନ୍ତୁ, ନିର୍ଭୟରେ କୁହନ୍ତୁ। ଆଉ ସେ ଶୈତାନ ସେ ରହନ୍ତା ମାନେ ଏଠିକି ଆଉ ଆସିବିନି। କୁହନ୍ତୁ। ମୁଁ ହେଉଛି ଏ କାଶୀ ରାଜ୍ୟ ରାଜା ବରକତ କେଶରୀଙ୍କ ମହାମନ୍ତ୍ରୀ ଆଦିତ୍ୟ ନାରାୟଣ। ମହାମନ୍ତ୍ରୀ ଆଦିତ୍ୟ ହଁ ବାବୁ। ଆଉ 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 ଏ ମୋର କଅଳା ଶିଶୁ ପୁତ୍ର, ଏହାର ନାମ ହେଉଛି ସାଗର ଚରଣ। ଆରେ ତାହା ତ ଠିକ୍ ଯେ ସେମାନେ କ'ଣ ପାଇଁ ମାରୁଥିଲେ ତମକୁ? କାହିଁକି ମାରୁଥିଲେ? କହିବି ବାବୁ, ଗୋଟି ଗୋଟି କରି ସବୁ କହିବି। କୁହନ୍ତୁ ମହାଶୟ କୁହନ୍ତୁ। ରାଜା ବରକତ କେଶରୀ ମୋତେ କଥା ଦେଇଛନ୍ତି ବାବୁ, ତାଙ୍କ ଝିଅ ଶାମୁକା ଆଉ ମୋ ପୁତ୍ର ସାଗର ଚରଣ ଏହି ଦି ଜଣ ଯେତେବେଳେ ଯୌବନ ବୟସକୁ ଆସିବେ, ସେଇ ଦୁଇ ଜଣଙ୍କୁ ସେ ବିବାହ ଦେବେ ବୋଲି ମୋତେ କଥା ଦେଇଛନ୍ତି ବାବୁ। ଆରେ ତାହା ତ ଉଚିତ କଥା, ଅତି ଆନନ୍ଦର କଥା, ଭଲ କଥା। ସେ ସବୁ କଥାକୁ ଶୁଣି ରାଜ୍ୟର ସେନାପତି ଆଉ ଗୁମାସ୍ତା ଜଟପାତ୍ର ସହି ପାରିଲେନି ବାବୁ, ଆଉ ମୋତେ ବହୁତ ମାଡ଼ ମାରିଲେ ବାବୁ। ଜାଣିଛୁ ମହାଶୟ ଆପଣଙ୍କ ପ୍ରତି କ'ଣ ଅନ୍ୟାୟ ହେଇଛି ମୁଁ ଜାଣିସାରିଛି, ହେଲେ ଆପଣ ଚିନ୍ତା କରନ୍ତୁନି। ଏ ଜଙ୍ଗଲ ଦର୍ଶୁଥିବା ପର୍ଯ୍ୟନ୍ତ ଏ ଜଙ୍ଗଲରେ କୌଣସି ଲୋକଙ୍କର ଅନିଷ୍ଟ ହେବନି, କାହାର କ୍ଷତି ହେବାକୁ ଦେବିନି। କୁହନ୍ତୁ ମହାଶୟ ଆପଣଙ୍କୁ ସେବା ଯତ୍ନ ମୁଁ କରିବି, ଆପଣଙ୍କୁ ସେବା ଯତ୍ନ ମୁଁ କରିବି, ଆପଣ ଚିନ୍ତା କରନ୍ତୁନି। କିଛି ଲାଭ ଆରେ କ'ଣ ଲାଭ ହବନି? କାହିଁକି ଲାଭ ହବନି? କାହିଁକି ନା ଏଇ ଦି ଜଣ ମୋତେ ବହୁତ ରକ୍ତାକ୍ତ। ଆରେ ସେଇଥିପାଇଁ ତ କହୁଛି ତମର ସେବା ଯତ୍ନ ମୁଁ କରିବି। ନାହିଁ ବାବୁ। ହଁ ତମେ ଯେତେବେଳେ ଭଲ ହେଇଯିବ ତମେ ଫେରିଯିବ ତମ ରାଜ୍ୟକୁ। ନାହିଁ ବାବୁ, ମୁଁ ଆଉ ସେ ରାଜ୍ୟକୁ ଫେରି ପାରି। କାହିଁକି ଫେରିବେନି? କ'ଣ ପାଇଁ ଫେରିବେନି? କାହିଁକି ନା ମୁଁ ଆଉ ବଞ୍ଚିବିନି। ଏ ମନ୍ତ୍ରୀ ମହାଶୟ କ'ଣ କହିଲେ? ଆପଣ ବଞ୍ଚିବେନି? ଆପଣ ନିଶ୍ଚୟ ବଞ୍ଚିବେ, ଆଉ ଆପଣଙ୍କୁ ମୁଁ ବଞ୍ଚେଇବି। ଆଉ ଆପଣ ଯଦି ନ ବଞ୍ଚିବେ ଆପଣଙ୍କ ଶିଶୁପୁତ୍ର ବଞ୍ଚିବ କେମିତି? କେମିତି ବଞ୍ଚିବ ଆପଣଙ୍କ ଶିଶୁପୁତ୍ର? କୁହନ୍ତୁ ମଶା କୁହନ୍ତୁ। ବାବୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ମୋ କଥା ରଖିବେ ବାବୁ। ଆରେ ଠିକ୍ ଅଛି, ପାରିବି ଯଦି ନିଶ୍ଚୟ ଚେଷ୍ଟା କରିବି। କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ମୁଁ ତ ଆଉ ବଞ୍ଚିବିନି ବାବୁ, ମୁଁ ମରିବା ପୂର୍ବରୁ ମୁଁ ମୋ ଶିଶୁ ପୁତ୍ରକୁ ଆପଣଙ୍କୁ ସମର୍ପଣ କରିବି ବାବୁ। ଏ ମନ୍ତ୍ରୀ ମହାଶୟ ଆପଣ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ଆରେ ମୁଁ ତ ଜଙ୍ଗଲ ଦସ୍ୟୁ, ଏଠି ମୋର ଯେ ମରଣ କେତେବେଳେ ହେବ ତାହାର କିଛି ଠିକ୍ ଠିକଣା ନାହିଁ। ପାଦ ପାଦକେ ବିପଦ ଏଠି। ମଣିଷ କେତେବେଳେ ବଞ୍ଚୁଛି କେତେବେଳେ ମରୁଛି ତାର କୌଣସି ଠିକଣା ନାହିଁ। ଆଉ ତମେ କହୁଛ ତମର ଶିଶୁପୁତ୍ରକୁ ମୁଁ ବଞ୍ଚେଇବି? ଥାଇ ମହାଶୟ ଆପଣ ଯାହା କୁହନ୍ତୁ ମାନିବି, ହେଲେ ଆପଣଙ୍କ ଶିଶୁପୁତ୍ରକୁ ମୁଁ ନେଇ ବଞ୍ଚେଇ ପାରିବିନି। ଥାଇ ନାହିଁ ବାବୁ, ଆପଣ ମନା କରନ୍ତୁନି ବାବୁ, ଆପଣ ମନା କରନ୍ତୁନି। ଆପଣଙ୍କୁ ମୋ ପୁଅର ରାଣଟା ପକାଇଦେଲ। ଆରେ କ'ଣ ଶିଶୁପୁତ୍ର ହେଉଛି ଭଗବାନଙ୍କ ସଦୃଶ୍ୟ, ଆଉ ସେ ଭଗବାନଙ୍କ ପାଖରେ ମୋତେ ରାଣ ପକାଇଦେଲ। ଆଉ ରାଣଟା ଯେତେବେଳେ ପକାଇ ଦେଇଛ, ଆରେ ମୁଁ ବା ମନା କରିବା ଲୋକ କିଏ? ଠିକ୍ ଅଛି, ଦିଅନ୍ତୁ ଦିଅନ୍ତୁ ଆପଣଙ୍କ ଶିଶୁପୁତ୍ରକୁ। ବାବୁ ଆଉ ଗୋଟାଏ କଥା ରହିଗଲା ବାବୁ। ଆରେ ଆହୁରି ପୁଣି କି କଥା ଅଛି ମନ୍ତ୍ରୀ ମହାଶୟ? ଅଛି ବାବୁ ଅଛି। ତାହେଲେ କୁହନ୍ତୁ।
କୁହନ୍ତୁ କୋଉ କଥା? ରାଜା ତ ମୋତେ କଥା ଦେଇଛନ୍ତି ସେସବୁ ମୁଁ ଆପଣଙ୍କୁ କହିସାରିଛି ବାବୁ। ଜାଣିଛି ବସ, ଜାଣିଛି। ତାପରେ ଆଉ କଣ? ସବୁକୁ ଆପଣଙ୍କୁ ପୂରଣ କରିବାକୁ ହବ ବାବୁ। ଠିକ ଅଛି ବସ, ଚେଷ୍ଟା କରିବି ମୁଁ। ଚେଷ୍ଟା କରିବି ମୁଁ। ଆଉ ମୋ ପୁତ୍ରକୁ ଗୋଟାଏ ରାଜକୁମାରର ପରିଚୟ ଦବ ବାବୁ। ଠିକ ଅଛି, ତାହା ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବି। ତାକୁ ମାର ମମତା ବାବା। ଆରେ ହଁ, ଚେଷ୍ଟା କରୁଛି ମନ୍ତ୍ରୀ ମହାଶୟ, ଚେଷ୍ଟା କରିବି ମୁଁ। ତାକୁ କେବେ ବି ଦୁଃଖ ଦବନି ବାବୁ। ତାହେଲେ ମୋ ଛାତିର କଲିଜାଟାକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି ବାବୁ। ଛାତିର କଲିଜା ଅଲଗା ହବ କେମିତି ରହିବ ବାଟ ଚାଲିବ କେମିତି ରହିବ ବାଟ ଚାଲିବ ଆଖି ହବ ଛଳ ଛଳ ଲୁହ ଝରିବନି ମନ ହେବ କଳ ବଳ ବୋଲ ମାନିବନି ବଞ୍ଚି ରହିବାକୁ ହବ ତତେ ମୋର ରହିଲା ରଣ ବଞ୍ଚି ରହିବାକୁ ହବ ତତେ ମୋର ରହିଲା ରଣ ସରିନି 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 ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ ଆ ଆ ଆ ଆ ଆ ଛାତିର କଲେଜା ଅଲଗା ହବ କେମିତି ରହିବ ବାଟ ଚାଲିବ କେମିତି ରହିବ ବାଟ ଚାଲିବ ଆଖି ହବ ଛଳ ଛଳ ଲୁହ ଝରିବନି ମନ ହେବ କଳ ବଳ ବୋଲ ମାନିବନି ବଞ୍ଚି ରହିବାକୁ ହବ ତତେ ମୋର ରହିଲା ରଣ ବଞ୍ଚି ରହିବାକୁ ହବ ତତେ ମୋର ରହିଲା ରଣ ସରିନି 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 ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ ସରିନି ଫଗୁଣ ଆସିଲା ଶ୍ରାବଣ মমতাকু ঝুরি ঝুরি
लुह हेला बैतरणी बाट सरे पदहरे मिले न पड़त कनी ममता को झुरी झुरी लुह हेला बैतरणी बाट सरे पदहरे मिले न पड़त कनी शुभे আজি डाक कि शुणिले पाद आज झुंटी पड़े कि कहले बंची रही बाकु हम तते मोर हेला रण बंची रही बाकु हम तते मोर हेला रण सरिनी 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 फगुण आसिल श्रावण सरिनी फगुण आसिल श्रावण सरिनी फगुण आसिल श्रावण सरिनी फगुण आसिल श्रावण सरिनी फगुण आसिल श्रावण।